शिल्प समृद्ध अनुगुल जिलार दुर्गम अंचल सिलकला गाँव को देखिले स्पष्ट होउची एठाकार विकासर चित्र ना अछि गमनागमनर सुविधा ना अछि परिमलर चित्र गाँ तो नुहे जेमिति समस्यार गंताघर गाँ को जिबा पई भल रास्ताटे नाही नाली माटीर अंका बंका रास्ता सिलकला को जिबाकु एकमात्र माध्यम एही रास्ता दे बोधे गाँ को पहुंची पारिनी कौनसी पशुधा ସେଥିପାଇଁ ଏବେ ବି ଏଠାକାର ଲୋକ ଚୁଆ ପାଣି ଉପରେ ଭରସା କରି ଦିନ କାଟୁଛନ୍ତି। ଆମର କିନ୍ତୁ ରାସ୍ତାଘାଟ ଅସୁବିଧା ଆଉ ଅଗ୍ନବାଡ଼ି ନାହିଁ ଆଉ ଛୁଆ ବହୁତ ଅଛନ୍ତି ଆଉ ସେଇ ଘରବାଡ଼ି ନାହିଁ ଏଇ ପାଣି ଖାଉଛି ଚୁଆରୁ। ଆମେ ଆଜ୍ଞା କ'ଣ କରିବୁ ନଳକୂ ଗୋଟେ ଯେ ନାହିଁ ବୋରିଂ ଗୋଟେ ଯେ ନାହିଁ ସପ୍ଲାଏ ପାଣି ଟିକେ ଯେ ନାହିଁ ଗାଁ ଗାଁ ଦେଉଛ ଆପଣଙ୍କର ଦେଉଛ ହେଲେ ଆମର କ'ଣ ପାଇଁ ସିଲକୁଡ଼ା ଗ୍ରାମରେ ଦେଉନା। ପାଲହଡ଼ା ସଦର ଠାରୁ 50 କିଲୋମିଟର ଦୂରରେ ରହିଛି ବରଡିହ ପଞ୍ଚାୟତ। ସମ୍ପୂର୍ଣ୍ଣ ପଞ୍ଚାୟତଟି ଜଙ୍ଗଲ ପାହାଡ଼ ଘେରା। ଏଠାରେ ରହୁଥିବା ଅଧିକାଂଶ ଲୋକେ ପାଉଡ଼ି ଭୂୟାଁ ସମ୍ପ୍ରଦାୟର ଯେଉଁମାନେ ଦିନ ମଜୁରିଆ ଭାବେ କାମ କରନ୍ତି। ମାତ୍ର ସରକାରୀ ସହାୟତା ଭାବେ ଏମାନଙ୍କୁ ମିଳିଛି ଖାଲି ପ୍ରତାରଣା। ଗାଁରେ ଅଙ୍ଗନବାଡ଼ି ନାହିଁ କି ସ୍କୁଲ ନାହିଁ ଫଳରେ ପାଠପଢ଼ାରୁ ବିଚ୍ୟୁତ ହେଉଛନ୍ତି ସିଲକଳା ଶିଶୁ। ସେଭଳି ଲୋକଙ୍କୁ ଏବେ ବି ମିଳିନି ଆବାସ। ରାସ୍ତା ଛୁଆ ଦେଖିକରି ଭୟ କରନ୍ତି ଜଙ୍ଗଲଟା ରାସ୍ତାରେ ସ୍କୁଲ ଯାଆନ୍ତି ନାହିଁ ଆଉ ଅଙ୍ଗନବାଡ଼ି ଛତା ଅଣ୍ଡା ଦେବ ବୋଲେ ତୁମର ଛୁଆ ପଢ଼ି ଆସୁନି କି ଲାଗି ଦେମୁ ତୁମକୁ ଖାଇଦ ଆମେ କଞ୍ଚା ପଢ଼ି ଦେମୁ ନାହିଁ ବୋଲିକରି କହନ୍ତି। ଆମର ଛୁଆଗା ଭୟ କରନ୍ତି ଆଉ ରାସ୍ତାରେ ଡରି ଯାଆନ୍ତି ହାତୀ ମାଡ଼ ମାଡ଼ ବହୁତ ଅସୁବିଧା ଅଛି। ଦେଖ ରାସ୍ତା ବି ନାହିଁ ଲାଇନ ନାହିଁ ସ୍କୁଲ ନାହିଁ ଯେ ଅନ୍ଧ କିଛି ଅନ୍ଧ ଦେଖ ଯେଉଁ ନାନା ପ୍ରକାର ବହୁତ ଜାଗାରେ ବୁଲୁଛୁ ହାତୀ ଭଳିଆ ସେ ମାକଡ଼ ଭଳିଆ ବୁଲୁଛୁ ସବୁ ସେ ବ୍ୟବସ୍ଥା ଟିକେ କରନ୍ତୁ ଆଜ୍ଞା ସରକାର ଟିକେ ଟିକେ ସହଯୋଗ କରନ୍ତୁ ଆମକୁ ଟିକେ ସାହାଯ୍ୟ ଟିକେ କିଛି କିଛି ଫଳ ଟିକେ ମିଳୁ ଆମେ ଯଦି ଆମେ ଟିକେ ଦେଖ ଆଜି ସରକାରକୁ ଭୋଟ ଦେମୁ ତୁମେ ତ କିଛି ବୋଲି ଭୋଟ ଦେବ କିଛି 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 ଯଦି ନାହିଁ ଭାବେ ଆମେ ଯଦି ଭୋଟ ଦେଇକି କି ଲାଭ ଅଛି। ପାହାଡ଼ି ଭୂୟାଙ୍କ ବିକାଶ ନାଁରେ ଭୂୟାଁ ଉନ୍ନୟନ ସଂସ୍ଥା ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଆଜି ସମସ୍ୟା ଭିତରେ ଜର୍ଜରିତ ସିଲକଳାର ପାଉଡ଼ି ଭୂୟାଁ। ଏଠି ପ୍ରଶ୍ନ ଉଠୁଛି ବିକାଶ ନାଁରେ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା ତେବେ କାହା ପାଇଁ? ଦୀର୍ଘ ବର୍ଷ ପରେ ମଧ୍ୟ ବିକାଶଠାରୁ ବହୁତ ଦୂରରେ ଦୁର୍ଗମ ଅଞ୍ଚଳରେ ଥିବା ଏହି ସିଲକଳା ଗାଁ ଶିକ୍ଷା ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ଗ୍ରାମବାସୀ। କେବେ ପ୍ରଶାସନ ଏହାଙ୍କ ଉପରେ ଦୃଷ୍ଟି ପକାଇବେ ତାହା ଦେଖିବାକୁ ବାକି ରହିଲା। ପାଳଡ଼ାରୁ ହରିଶ୍ଚନ୍ଦ୍ର ଦାସ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।